ନମସ୍କାର, ରୋକଠୋକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ଆଇନ ଜାଲରେ ଆଇନ ମନ୍ତ୍ରୀ କୁଳମଣି ବରାଳ ମହାଙ୍ଗାରେ ଯେଉଁ ହତ୍ୟାକାଣ୍ଡ ଘଟିଛି, ଯେଉଁ ଡବଲ ମର୍ଡର ହୋଇଛି, ସେଥିରେ ଅଭିଯୁକ୍ତ ହୋଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଇଏ ହେଉଛି ଏଫଆଇଆର କପି, ଯେଉଁଟା ଉମାକାନ୍ତ ବରାଳ କୁଳମଣି ବରାଳଙ୍କ ପୁଅ ଯେଉଁ ଏଫଆଇଆର ଦେଇଛନ୍ତି, ସେଇଠି 13 ନମ୍ବରରେ ଲେଖା ହୋଇଛି ପ୍ରତାପ ଜେନା ମହାଙ୍ଗା ଏମଏଲଏ, ମହାଙ୍ଗା କନଷ୍ଟିଚୁଏନ୍ସିର ଏମଏଲଏ ପ୍ରତାପ ଜେନା, ଯିଏକି ହେଉଛନ୍ତି ଆଇନ ମନ୍ତ୍ରୀ, ଏବେ ଆଇନ ମନ୍ତ୍ରୀ ଆଇନ ଜାଲରେ। ତାଙ୍କ ନାଁରେ ଯେଉଁ ଦଫା ଲାଗିଛି, ଯେଉଁ 14 ଜଣ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ନାଁରେ ଯେଉଁ ଦଫା ଲାଗିଛି, ସେ ଦଫା ଭିତରେ ଅଛି ଆଇପିସିର 302 ହତ୍ୟା, 120 ବି କ୍ରିମିନାଲ କନ୍ସ୍ପିରେସି, 506, 302, 148, 147 ଭଳି ଦଫା ଲାଗିଛି। କିନ୍ତୁ ପ୍ରକୃତରେ ସେପଟେ ମନ୍ତ୍ରୀ ପ୍ରତାପ ଜେନା କହୁଛନ୍ତି, ମୁଁ ବ୍ୟକ୍ତିଗତ ଭାବେ ଦେଖିବି, ଆଇନ ତା ବାଟରେ ଯିବ। ବିଜେଡ଼ି କହୁଛି ଜିରୋ ଟଲରାନ୍ସ। କିନ୍ତୁ ବଡ଼ କଥା ହେଉଛି ଯେ ମନ୍ତ୍ରୀ ପ୍ରତାପ ଜେନା ତଦନ୍ତ ପରିସରକୁ ଆସିବେ ତ, ଏ ତଦନ୍ତ ନିରପେକ୍ଷ ହେବ ତ। ବିକାଶ ଜେନାକୁ 2018 ସେହି ମହାଙ୍ଗାର ସେହି ଅଞ୍ଚଳରେ ସେହି ଗାଁରେ ହତ୍ୟା କରାଯାଇଥିଲା, ତାକୁ ନ୍ୟାୟ ମିଳିଲା କି? ତାହେଲେ କୁଳମଣି ବରାଳଙ୍କୁ ନ୍ୟାୟ ମିଳିବ? ପୁଲିସ ତଦନ୍ତ ନିରପେକ୍ଷ ହେବ ତ? ଡିବେଟ୍ ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଏବଂ ବିଜେପି ନେତ୍ରୀ ମ୍ୟାଡ଼ାମ ରଶ୍ମିରେଖା ଦାସ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି, ଏ ଯେଉଁ ଦଫା ଲାଗିଛି 302, 148, 506, 147, 120 ବି, ମନ୍ତ୍ରୀ ପ୍ରତାପ ଜେନା ବି ଜଣେ ଆକ୍ୟୁଜ୍, ନିହାତି ଭାବେ ଆପଣ ଏଫଆଇଆର କପି ଦେଖିଥିବେ, ୟାର ଆଇନଗତ ଦିଗଟା କ'ଣ? ପୁଲିସ ମାନେ ଆଇନ ଅନୁସାରେ ପୁଲିସ କ'ଣ ଆକ୍ସନ୍ ନେବା କଥା ବର୍ତ୍ତମାନ, ଖାସ କରିକି ପ୍ରତାପ ଜେନାଙ୍କ ବିରୋଧରେ? ଶ୍ରୀଯୁକ୍ତ ଆଚାର୍ଯ୍ୟ ଦେଖନ୍ତୁ, ଏ ଘଟଣା ହେଉଛି ବହୁତ ସାଂଘାତିକ। ଏଇଟା କେବଳ ମହାଙ୍ଗା ଅଞ୍ଚଳର କଥା ନୁହେଁ, ସମଗ୍ର ଓଡ଼ିଶା ଆଇନ ଶୃଙ୍ଖଳା ଉପରେ ଏ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଁ କାଲି ଯାହା 2-3 ଦିନ ଧରି ଯାହା ଦେଖୁଛି, ଆପଣମାନଙ୍କୁ ଫଲୋ କରୁଛି ନ୍ୟୁଜରେ, ସେ ଅଭିଯୋଗ ଆସୁଛି ଗତ 2 ବର୍ଷ ତଳେ ସେ ଅଞ୍ଚଳରେ ଗୋଟେ ମର୍ଡର ହେଇଥିଲା, ଯେଉଁ ଅଭିଯୁକ୍ତ ମାନଙ୍କ ଯେଉଁମାନେ ମୁଦାଲା ଥିଲେ ବା ଅଭିଯୁକ୍ତ ଥିଲେ ସେମାନେ ହାଇକୋର୍ଟକୁ ଆସିଲେ, ଆଣ୍ଟିସ୍ପେଟ୍ରି ବେଲ୍ ତାଙ୍କର ଖାରଜ ହେଲା। ଚାର୍ଜସିଟ୍ ହେବା ପରେ ମୁଁ ଯାହା ଶୁଣୁଛି ଯେ ସେମାନଙ୍କୁ ଏପର୍ଯ୍ୟନ୍ତ ବି ପୋଲିସ ଗିରଫ କଲା ନାହିଁ। ସେମାନେ ନିର୍ବିକାରରେ ସେ ଅଞ୍ଚଳରେ ବୁଲିଲେ, ଯେଉଁମାନଙ୍କୁ ମଧ୍ୟ ଧମକ ଚମକ ଦେଲେ, ଏବଂ ପରବର୍ତ୍ତୀ କାଳରେ ଏ ଯେଉଁ ଅମାନସିକ ହତ୍ୟା ଦୁଇଟି ସଂଗଠିତ କରାଗଲା, ସେମାନଙ୍କ ବିରୁଦ୍ଧରେ ଏ ଅଭିଯୋଗ ଆସୁଛି ଏବଂ ଯାହା ଅଭିଯୋଗ କରାଯାଉଛି, ସେ ଅଞ୍ଚଳର ଯେ ବିଧାୟକ ଅଛନ୍ତି ଏବଂ ରାଜ୍ୟ କ୍ୟାବିନେଟ୍ରେ ମନ୍ତ୍ରୀ ଅଛନ୍ତି, ସେମାନେ ତାଙ୍କ ପାଖ ଲୋକ ଏବଂ ତାଙ୍କୁ ବି ମଧ୍ୟ ସନ୍ଦିଗ୍ଧ ତାଲିକାରେ ରଖାହେଇଛି। ଆପଣ ଦେଖନ୍ତୁ, ତାର ଦୁଇଟି ଦିଗ, ଯେତେବେଳେ ଗୋଟେ କ୍ରିମିନାଲ ଇନଭେଷ୍ଟିଗେସନ ଆରମ୍ଭ ହୁଏ, ଧରି ନିଆଯାଏ ଯେ ସେଠି ସେ ଇମ୍ପାର୍ସିଆଲ ଆଉ ଫେୟାର ଇନଭେଷ୍ଟିଗେସନ ହେବ। କିନ୍ତୁ ଓଡ଼ିଶାରେ ଆପଣ ଯଦି ଦେଖିବେ, ଫୌଜଦାରୀ ଆଇନକୁ ତା ବାଟରେ ଯିବାକୁ ଦିଆଯାଉନି। ଯେଉଁଠି ଶାସକ ଦଳର ନେତା ମନ୍ତ୍ରୀ କି ବିଧାୟକ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ବରଂ ସରକାରଙ୍କ ତରଫରୁ ନିରନ୍ତର ଉଦ୍ୟମ କରାଯାଉଛି ତାଙ୍କୁ କେମିତି ସୁରକ୍ଷା ଦିଆଯିବ ଏବଂ ଘଣ୍ଟ ଘୋଡ଼େଇ ରଖାଯିବ। ଅତୀତରେ ଅନେକ ଗୁଡ଼ିଏ ବିଭତ୍ସ ଧର୍ଷଣ ହତ୍ୟା ଏ ଅଭିଯୋଗ ବି ମଧ୍ୟ ଏ ସରକାର ସମୟରେ ହେଇଛି, ଆପଣମାନେ ତାର ଫଳାଫଳ କ'ଣ ହେଇଛି ବି ଦେଖିଛନ୍ତି। ସେ କୁନ୍ଦୁଲି ହଉ କି ପିପିଲି ହଉ କି ନୟାଗଡ଼ର ସତ୍ୟ ଘଟିଯାଇଥିବା ପରିଘଟଣା ହଉ, ସବୁଥିରେ ଯେଉଁ ନିରପେକ୍ଷତା ପୁଲିସ ଅବଲମ୍ବନ କରିବା କଥା ତାହା କରୁନାହିଁ ବୋଲି ସାଧାରଣରେ ଧାରଣା ସୃଷ୍ଟି ହେଇଛି, ଏବଂ ସେ ଅଭିଯୋଗକୁ ମଧ୍ୟ ପୁଲିସ ପାଖରେ ସେତିକି ନୈତିକତା ନାହିଁ ଖଣ୍ଡନ କରିବା ପାଇଁ। ଆପଣ ଦେଖିଲେ କିଭଳି ଭାବେ ପରିଘଟଣାକୁ ଚପେଇ ଦେବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରାଯାଉଛି ବର୍ତ୍ତମାନ ସୁଦ୍ଧା, ଏବଂ ସେହିଭଳି ଏଠି 2ଟି ପ୍ରଶ୍ନ ଆଜ୍ଞା, ଗୋଟେ ହେଉଛି ନୈତିକତା ପ୍ରଶ୍ନ, ଆଉ ଗୋଟେ ହେଉଛି ସରକାରଙ୍କର ଦାୟିତ୍ୱବୋଧତା କଥା। ଆପଣ ଦେଖିବେ, ଯେଉଁ ଆମେ ପବ୍ଲିକ ଆକାଉଣ୍ଟେବିଲିଟି ବୋଲି ଯାହାକୁ କହିଥାଉ, ସର୍ବସାଧାରଣର ଉତ୍ତର ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କର, ଯେହେତୁ ଓଡ଼ିଶାର ଜନସାଧାରଣ ତାଙ୍କ ଉପରେ ଭରସା ରଖି ଆସ୍ଥା ରଖି ଗୋଟେ ସରକାର ଗଠନ କରିବା ପାଇଁ ସୁଯୋଗ ଦେଇଛନ୍ତି। ଓଡ଼ିଶାର
ସାଧାରଣ ଜନତାଙ୍କର ଧନ ଏବଂ ଜୀବନର ସୁରକ୍ଷା ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ କିଏ ରହିବେ କି ନ ରହିବେ ତାଙ୍କର ପ୍ରେରୋଗେଟିଭ, କିନ୍ତୁ ଯେତେବେଳେ ଏଇ ହତ୍ୟା ହଉ ଧର୍ଷଣ ହଉ ଯେଉଁ ସାଂଘାତିକ ଫୌଜଦାରୀ ଅପରାଧ ସବୁ ରହିଛି ସେ ଅଭିଯୋଗ ଯେତେବେଳେ ଆସେ, ଯେଉଁ ବ୍ୟକ୍ତି ପ୍ରଭାବଶାଳୀ ବ୍ୟକ୍ତି ତାଙ୍କ ବିରୁଦ୍ଧରେ ଆସେ, ସେ ନିଜ ଆଡୁ ନୈତିକତା ଦୃଷ୍ଟିରୁ ଗୋଟେ ନିରପେକ୍ଷ ତଦନ୍ତ ପାଇଁ ଇସ୍ତଫା ଦେବା କଥା କିମ୍ବା ମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କର କ୍ୟାବିନେଟ୍ରୁ ପୃଥକ୍ କରିବା କଥା, ସୋ ଦ୍ୟାଟ୍ ଦି ଇନ୍ଭେଷ୍ଟିଗେସନ୍ ଉଡ୍ ବି ଇମ୍ପାର୍ସିଆଲ୍ ଆଣ୍ଡ ଫେୟାର୍। ସୋ ଯେତେବେଳେ ଫେୟାର୍ ଆଉ ଇନ୍ଭେଷ୍ଟିଗେସନ୍ ଆମେ ଇମ୍ପାର୍ସିଆଲ୍ ଇନ୍ଭେଷ୍ଟିଗେସନ୍ କଥା କହୁଛେ, ସେଠି ସ୍ୱାଭାବିକ ଭାବରେ ଜନସାଧାରଣଙ୍କ ତରଫରୁ କି ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କ ତରଫରୁ ଦାବି ଆସେ ଯେ ଯେଉଁ ପ୍ରଭାବଶାଳୀ ବ୍ୟକ୍ତି ଏଥିରେ ସମ୍ବିଧ ବା ଅଭିଯୁକ୍ତ ଯାହାଙ୍କୁ ଭାବରେ ଚିତ୍ରଣ କରାଯାଉଛି ସେ କୌଣସି ହାଇ ପୋଜିସନ୍ରେ ରହିବା ଉଚିତ ନୁହେଁ। ଏ ଅଭିଯୋଗ ବିଭିନ୍ନ ରାଜ୍ୟରେ ବି ଆସେ, ଯେଉଁମାନେ ମନ୍ତ୍ରୀ ଥାନ୍ତି, ବିଧାୟକ ଥାନ୍ତି କିମ୍ବା ଜନପ୍ରତିନିଧିମାନେ ଥାନ୍ତି, ତାଙ୍କ ପ୍ରରୋଚନାରେ ବା ଇଙ୍ଗିତରେ ଏହିଭଳି ଅପରାଧିକ ଷଡ଼ଯନ୍ତ୍ର ରଚନା କରାଯିବା ଏବଂ ତାକୁ କାର୍ଯ୍ୟରେ ରୂପାନ୍ତରିତ କରାଯିବା, ଏ ଅଭିଯୋଗ ବିଭିନ୍ନ ରାଜ୍ୟରେ ଆସିଛି, ଓଡ଼ିଶାରେ ବି ଅତରେ ଆସିଛି। ନିରପେକ୍ଷ ତଦନ୍ତ କେମିତି ହବ ଯଦି ମନ୍ତ୍ରୀ ମନ୍ତ୍ରୀ ପଦରେ ରହିବି? ରଶ୍ମିରେଖା ଦାସ ଆମ ସହିତ ଅଛନ୍ତି। ମ୍ୟାଡମ୍, ପ୍ରତାପ ଜେନା କହୁଛନ୍ତି ମୁଁ ବ୍ୟକ୍ତିଗତ ଭାବେ ଦେଖିବି ଯେ ଦୋଷୀ କେମିତି ଦଣ୍ଡ ମିଳିବ, ଏଠି ଅଭିଯୁକ୍ତ ନିଜେ ପ୍ରତାପ ଜେନା। ଦେଖନ୍ତୁ, ଏଠି ଯିଏ ଦୁର୍ନୀତି ଭ୍ରଷ୍ଟାଚାର ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ତାକୁ ନିର୍ମମ ହତ୍ୟାର ଶିକାର ହେବ, ତାର ଦୃଷ୍ଟାନ୍ତ ଆପଣ ଦେଖିଲେ ମହାଙ୍ଗା ମାଟିରେ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା କୁଳମଣି ବରାଳ ବାବୁ ଏବଂ ଦିବ୍ୟ ସିଂ ଭାଇଙ୍କୁ ଯେଉଁଭଳିଆ ଭାବରେ ନିର୍ମମ ହତ୍ୟା କରାଯାଇଛି, ଏ ମାନେ ବଳିଦାନ କେବେ ବ୍ୟର୍ଥ ଯିବ ନାହିଁ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଲଢ଼େଇକୁ ଜାରି ରଖିବ। ଆମେ ଏଇଆ ଜାଣିଲେ ଯେ ପ୍ରତାପ ଜେନାଙ୍କର ଇଙ୍ଗିତରେ, ପ୍ରତାପ ଜେନାଙ୍କର ପ୍ରୋତ୍ସାହନରେ ଏହି ହତ୍ୟାକାଣ୍ଡ ଘଟିଛି ଏବଂ ଖୋଦ୍ ପ୍ରତାପ ଜେନା ଏଥିରେ ସମ୍ପୃକ୍ତ ଅଛନ୍ତି, ଇଏ ପ୍ରମାଣ ହେଇଗଲା। ଆଜ୍ଞା, ଯିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘୋଟାଲା କଥା ଖୋଲି ମୁହଁ ଖୋଲିବ ବା ପାଇଖାନା କଥା ଦୁର୍ନୀତି କଥା ମୁହଁ ଖୋଲିବ, ଏଠି ଓଡ଼ିଶା ମାଟିରେ ତାକୁ ହତ୍ୟାର ଶିକାର ହେବ। ଏଠି ଓଡ଼ିଶା ମାଟିରେ ବିଜେଡି ଶାସନ ସମୟରେ ଗୁଣ୍ଡାରାଜ ଚାଲିଛି ବୋଲି ଆଉ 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 କିଛି କହି ହେବ ନାହିଁ। ଇଏ ଗୁଣ୍ଡାରାଜ ଚଲେଇଲେଣି ନବୀନ ବାବୁଙ୍କର 21 ବର୍ଷର ଶାସନ କାଳରେ, ଅନ୍ଧାରୀ ଶାସନ କାଳରେ ଏଠି ଗୁଣ୍ଡାରାଜ ଚାଲୁଛି। ଆପଣ ଦେଖିଲେ ନୟାଗଡ଼ରେ ଅଙ୍ଗ ତସ୍କରୀ ଘଟଣାରେ ଅରୁଣ ମନ୍ତ୍ରୀଙ୍କର ସମ୍ପୃକ୍ତି, ଆଉ ଏଠି ମହାଙ୍ଗା ଭଳି ଗୋଟେ ଶାନ୍ତିପ୍ରିୟ ଗଣକବିର ମାଟି, ସେ ମାଟି ହେଉଛି ବୌଦ୍ଧ ସଂସ୍କୃତିର ମାଟି, ସେଠି ନୃତ୍ୟଙ୍ଗ ମାଟିକୁ ଆଜି ରକ୍ତରଞ୍ଜିତ କରିଛି କିଏ? ପ୍ରତାପ ଜେନା, ପ୍ରତାପ ଜେନାଙ୍କର ପ୍ରରୋଚନାରେ ଏ ହତ୍ୟାକାଣ୍ଡ ଘଟିଛି। ଯେଉଁ ଭଳିଆ ଭାବରେ ତାଙ୍କୁ ନିର୍ମମ ହତ୍ୟା କରାଯାଇଥିଲା, ଆଉ ଯିଏ ବି ତାଙ୍କୁ ଦେଖିଛି ଏଭଳିଆ ଜଣେ ବୟସ୍କ ବ୍ୟକ୍ତିଙ୍କୁ କାହିଁକି ହତ୍ୟା କରାଗଲା? ଏଇଥିପାଇଁ ସେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ସେ ଅନ୍ୟାୟ ସହିତ ଲଢ଼ିବା ଶିଖେଇଥିଲେ ଅନ୍ୟମାନଙ୍କୁ, ଏବଂ ସିଏ ଜଣେ ଏଭଳି କର୍ମଜୀବୀ ଥିଲେ, ରାଜନୈତିକ ସହିତ ଉତ୍ତପ୍ରୋତ ଭାବରେ ଜଡ଼ିତ ଥିଲେ, ଲୋକମାନଙ୍କ ସମସ୍ୟାକୁ ବୁଝୁଥିଲେ। ଏଭଳିଆ ଲୋକଙ୍କୁ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତାକୁ ଏଭଳିଆ ନିର୍ମମ ହତ୍ୟା କରାଯାଇଛି ଏ ମାଟିରେ, ଇଏ ମାଟିକୁ ଏ ମାଟିରେ ଭାରତୀୟ ଜନତା ପାର୍ଟି ଆକୁ କେବେ ବି ବରଦାସ୍ତ କରିବ ନାହିଁ, ଆଉ ଏ ବଳିଦାନ କେବେ ବି ବ୍ୟର୍ଥ ଯିବ ନାହିଁ, ଏ କଥା ନିଶ୍ଚିତ ଭାବରେ ନିର୍ଣ୍ଣାୟକ ଲଢ଼େଇ ହେବ ଆଗାମୀ ଦିନରେ, ଏ ଲଢ଼େଇ ରାଜରାସ୍ତାରେ ହେବ। ଏବଂ ଯଦି ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ପ୍ରତାପ ଜେନାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଲଢ଼େଇ କରିବ। ଆପଣ ଏଇଟା ନିଶ୍ଚିତ ଭାବରେ ମୁଁ କହି ରଖୁଛି, ଆପଣ ଆଗାମୀ ଦିନରେ ଦେଖିବେ। ଆଉ ପ୍ରତାପ ଜେନା ଯେଉଁ ସଫେଇ ଦେଉଛନ୍ତି, ଆଜ୍ଞା ଆପଣ ତ ନିଜେ ଏଥିରେ ସମ୍ପୃକ୍ତ ଅଛନ୍ତି, ଆପଣ କ'ଣ ସଫେଇ ଦେଉଛନ୍ତି? ଇଏ ଯେଉଁ 13 ଜଣଙ୍କର ଲିଷ୍ଟ, 12 ଜଣଙ୍କର ଲିଷ୍ଟ ଆଜି ଆପଣମାନଙ୍କ ପାଖରେ ଅଛି, ଇଏ ସମସ୍ତେ ଆଜ୍ଞା ଆପଣଙ୍କ ସହିତ ସମ୍ପୃକ୍ତ। ଆ ପୂର୍ବରୁ ଆମର ଭାଇ କହୁଥିଲେ, ଯେଉଁ ବରିଷ୍ଠ ଆଇନଜୀବୀ ପ୍ରୀତାମ୍ବର ଭାଇଙ୍କ କଥାକୁ ମଧ୍ୟ ମୁଁ ଶୁଣୁଥିଲି, ଏବଂ ଆପଣ ନିଜେ ଦେଖିଛନ୍ତି, ଆପଣ 2018 ବିକାଶଜନକ ଘଟଣା ଦେଖିଛନ୍ତି, ସେଠି ଯେଉଁ ଯିଏ ହତ୍ୟା କରିଥିଲେ ଦଳିତ ନେତାକୁ, ଯିଏ ହତ୍ୟା କରିଥିଲେ ସେଇମାନେ ତ ଏଥିରେ ସମ୍ପୃକ୍ତ ଅଛନ୍ତି। କାହିଁକି ଆଜି ମହାଙ୍ଗା ପୋଲିସ କ'ଣ ଜାଣିନଥିଲା? ମନ୍ତ୍ରୀ କ'ଣ, ମନ୍ତ୍ରୀ ତ ସେମାନଙ୍କୁ ସୁରକ୍ଷା ଦେଉଥିଲେ, କାହିଁକି କୁଳମଣି ବାବୁଙ୍କୁ ସୁରକ୍ଷା ଦିଆଗଲା ନାହିଁ? ମନ୍ତ୍ରୀ ପ୍ରତାପ ଜେନା କହୁଛନ୍ତି ମୁଁ ଆଗରୁ ଭେଟିଥିଲି ସେ ସରପଞ୍ଚଙ୍କ ସ୍ୱାମୀ, ମୁଁ ଭେଟିଥିବି, ଫଟୋ ଥିବ, କିନ୍ତୁ ଏବେ ଭେଟିନି, ଆଉ ଦୋଷୀକୁ ଦଣ୍ଡ ମିଳିବ, ଆଇନ ତା ବାଟରେ ଯିବ। ବିଜେଡି କହୁଛି ଯେ ଜିରୋ ଟଲରେନ୍ସ, ହିଂସାକୁ ବରଦାସ୍ତ କରାଯାଏନି ଏଠି।
ଆଇନ ତା ବାଟରେ ଯିବା କଥା ଖୋଦ ଆଇନ ମନ୍ତ୍ରୀ ସେ ନିଜେ କହିଲେ ସିଏ ତ ଆଜ୍ଞା କ୍ରାଇମକୁ ହାତକୁ ନେଇଛନ୍ତି ସିଏ ଆଉ ବଡ଼ କଥା ଅଧିକା କଥା କ'ଣ କହିଥାନ୍ତେ ନିଜ ସଫେଇରେ ସମସ୍ତେ ଏଇ କଥା କୁହନ୍ତି ସିଏ ଯାହା କହିଛନ୍ତି ଆଉ ସିଏ ତ ନିଜେ ଖୋଦ ଏଥିରେ ସମ୍ପୃକ୍ତ ଅଛନ୍ତି ସିଏ କାହାକୁ ଆଜ୍ଞା କିଏ କାହାକୁ ଏଠି ଘଣ୍ଟ ଘୋଡ଼ଉଛି ଏଠି ତ ଆଜ୍ଞା ଆଉ ଅରୁଣ ବୋଥ୍ରାଙ୍କ ଭଳିଆ ଗପ ଶୁଣେଇ ପାରିବେନି ଯୋଉ ଭଳିଆ ଗପ ଶୁଣେଇଲେ ଅରୁଣ ବୋଥ୍ରା ବାବୁ ଆପଣ ନିଜେ ଦେଖିଛନ୍ତି ଏଠି ଆଜ୍ଞା ଯୋଉ ଭଳିଆ ଭାବରେ ତାଙ୍କୁ ନିର୍ମମ ହତ୍ୟା କରାଯାଇଥିଲା ଆକୁ ଓଡ଼ିଶାବାସୀ ପୁରା ସ୍ପଷ୍ଟ ଦିବ୍ୟାଲୋକରେ ଶୁଣିଛନ୍ତି ଦେଖିଛନ୍ତି ଏବଂ ଯୋଉଭଳିଆ ଭାବରେ ଲାଇନ କଟାଗଲା ସେ ଅଞ୍ଚଳକୁ ମୁଁ ମଧ୍ୟ କାଲି ମାନେ ଶୋକାକଳ ପରିବେଶ ଭିତରେ ଥିଲି ହଜାର ହଜାର ସଂଖ୍ୟାର ଲୋକ କୁଳମଣିଙ୍କ ବାବୁଙ୍କ ପାଇଁ ଝୁରି ଝୁରି କାନ୍ଦୁଥିଲେ ଏବଂ ଏଭଳିଆ ନେତାକୁ ମହାଙ୍ଗା ମାଟି ଆଜି ହରେଇଛି ବୋଲି ସେ କଥା ମଧ୍ୟ ସ୍ପଷ୍ଟ କଥା ବାହାରି ହେଇଯାଉଥିଲା ଏବଂ ସେଇଠି ଗ୍ରାମବାସୀମାନେ ମଧ୍ୟ କହୁଥିଲେ ଯେ ଇଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ ଆଜ୍ଞା ପ୍ରତାପ ଜେନା ତ ସଫେଇ ତ ଦେବା କଥା ସେ ସଫେଇ ଦେବେ ଆଜ୍ଞା ସିଏ ତ ନିଜେ ମାନେ ଏଭଳିଆ କ୍ରାଇମ ରଚିଛନ୍ତି ଯେ ଆଉ କହିବା ବି ଅସମ୍ଭବ କଥା ଆଉ କହିହେବ ନାହିଁ ଖୋଦ ପ୍ରତାପ ଜେନା ଏଥିରେ ସମ୍ପୃକ୍ତି ଅଛନ୍ତି ଇଏ ସ୍ପଷ୍ଟ ବାହାରି ହେଇଯାଉଛି ଆଉ ଏଥିରେ ଆଲୋଚନାର ଦୁଇମତର ପ୍ରଶ୍ନ ହିଁ ନାହିଁ ଆଜ୍ଞା ନିହାତି ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ଆପଣଙ୍କ ପାଖକୁ ଆସିବି ଏ କୁଳମଣି ବରାଳ ପୂର୍ବରୁ ବି ଯାଇକି ତାଙ୍କ ସୁରକ୍ଷା ପାଇଁ ଯାଇକି କହିଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି ବଡ଼ କଥା ହେଉଛି ଯେ ପୁଲିସର ଆଭିମୁଖ୍ୟ ବିଭିନ୍ନ ସମୟରେ ପୁଲିସର ଏହା ଆଭିମୁଖ୍ୟ ଯେ ପୁଲିସ ଏବେ ଶାସକ ଦଳର ନେତା ମନ୍ତ୍ରୀ ବିଧାୟକଙ୍କ ରିମୋଟ କଣ୍ଟ୍ରୋଲରେ ରହୁଛି ତାହେଲେ ଏଇଠି କେମିତି ଆଶା କରାଯିବ ମନ୍ତ୍ରୀ ମନ୍ତ୍ରୀ ପଦରେ ରହିବେ ଆଉ ନିରପେକ୍ଷ ତଦନ୍ତ ହେବ ଆଉ ଇଆଡ଼େ ମନ୍ତ୍ରୀ ନିଜେ ଯାହାଙ୍କ ନାଁରେ ଅଭିଯୋଗ ଅଛି ସିଏ ଆଇନ ମନ୍ତ୍ରୀ ସିଏ କହୁଛନ୍ତି ମୁଁ ବ୍ୟକ୍ତିଗତ ଭାବେ ଦେଖିବି ଯେ ଦୋଷୀକୁ କେମିତି ଦଣ୍ଡ ମିଳିବ ଶ୍ରୀ ଆଚାର୍ଯ୍ୟ କଥା କିଛି ନାହିଁ ଏଇଟା ହେଉଛି ଗୋଟେ ବିଶ୍ୱସନୀୟତାର କଥା ସାଧାରଣରେ ଯେଉଁ ଭାବନା ବା ଧାରଣା ସୃଷ୍ଟି ହେଇଛି ଯେ ପୋଲିସ ନିଜର କାର୍ଯ୍ୟ ନିର୍ବାହ କରୁନାହାନ୍ତି ଗତାନୁଗତିକ ଡାଇଲଗ ଆଇନ ତା ବାଟରେ ଯିବ ଏଇଟା ହେଉଛି ଗୋଟେ ଧରାପିଟା ସତ ବା ସନ୍ତେନ ମୁଖ୍ୟମନ୍ତ୍ରୀ ବାରମ୍ବାର କହି ଆସୁଛନ୍ତି ଓଡ଼ିଶା ଲୋକଙ୍କୁ ଆଇନ ତା ବାଟରେ ଯିବ ଗୋଟେ ଆଇନ ଆଇନ ସେଥିରେ କରିକିରି ଯିଏ ଯେଉଁ ବାଟରେ ବୁଲେଇ କରୁଛି ଆଇନ ସେ ବାଟରେ ପଳାଏ ପକା ପକା ହେଇଯିବ ଏମିତି କିଛି ବାହାରେ ଯାଉଛନ୍ତି ତାଙ୍କ ଦୋଷ ଧରା ପଡ଼ିଯାଉଛନ୍ତି ଅନେକ ସମ୍ବେଦନଶୀଳ ମତମା ଯଦି ଆପଣ ଅନୁଧ୍ୟାନ କରିବେ ମୁଁ ଯେତେ ବି ନ୍ୟୁଜ୍ ବି ଦେଖିଲି ମୁଁ ପ୍ରାୟ ପାଖାପାଖି ଚାରି ଦଶନ୍ଧି ଧରି ଓଡ଼ିଶା ରାଜନୀତିକୁ ମୁଁ ପାଖରୁ ଦେଖୁଛି ଅନେକ ସମୟରେ ଆଇନକୁ ବାଟ ଘଣା କରାଯାଏ ଏନ୍ତା ବାଟି କେମିତି ଗଲା ଆଇନ ଯଦି ତା ବାଟରେ ଯାଇଥାନ୍ତା ସାତ ମାସ ଲାଗିଥାନ୍ତା ନୟାଗଡ଼ ଘଟଣାରେ ଯେତେ କିଏ ନିର୍ଦ୍ଦୋଷ କିଏ ତାକୁ ଅନୁସନ୍ଧାନ କରିବ ଆଇନ ଯଦି ତା ବାଟରେ ଯାଇଥାନ୍ତା ବିପିନର ଯିଏ ଧର୍ଷଣର ଶିକାର ହେଇଥିଲେ ସେ ମହିଳା ନ୍ୟାୟ ପାଇନଥାନ୍ତେ କି ପୁତୁଲି ଘଟଣାରେ ସମାନ ମଧ୍ୟ ଘଟିଲା ଘଟଣା ଘଟିଲା ଆପଣ ଦେଖିଥିଲେ ତେଣୁ ଆଇନକୁ କେବେ ହେଲେ ତା ବାଟରେ ଯିବାକୁ ସେ ସରକାର ଦେଉନାହାନ୍ତି ଅନେକ ଉଦାହରଣ ଅଛି ଦେଲେ କରିପାରିବନି କିନ୍ତୁ ଏଠି ମୁଖ୍ୟ ଦୁଇଟି ଆଙ୍ଗେଲକୁ ଆପଣ ଦେଖିପାରନ୍ତି ସେ କୁଳମଣି ବାବୁ ଏବଂ ଦିବ୍ୟ ସିଂ ବାବୁ ମୁଁ ତାଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ଅନେକ ଦିନକୁ ଜାଣିଛି ରାଜନୀତି ଅନେକ ଥର ମୋ ପାଖକୁ ଆସିଛନ୍ତି ମହସୁଲ ହିସାବରେ ଏବଂ ଅନ୍ୟାନ୍ୟ କାମରେ ଜାଣିଛି ନିର୍ବିଚାର ବ୍ୟକ୍ତି ଜାଣିଥିଲେ ଜଣେ ନିଜେ ସରପଞ୍ଚ ଥିଲେ ବ୍ଲକ ଅଧ୍ୟକ୍ଷ ଥିଲେ ଏବଂ ନିଜର ସୁରକ୍ଷା ତାଙ୍କର ବିପଦ ଅଛି ବୋଲି ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନକୁ ଜଣାଇଥିଲେ ସାମାନ୍ୟ ସମୟ ଯଦି ପ୍ରଚେଷ୍ଟା କରାଯାଇଥାନ୍ତା ପୋଲିସ ପ୍ରଶାସନ ତରଫରୁ ଅଗ୍ରଗତି ମାନେ କିଏ ଜନସ୍ୱାର୍ଥ ସମ୍ବଳିତ କାର୍ଯ୍ୟରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ଧମକଚମ ଦିଆଯାଉଛି ଏବଂ ଯେଉଁ ଅଭିଯୁକ୍ତ ବ୍ୟକ୍ତିମାନେ ଆଜି ଖୋଲାଖୋଲି ଭାବେ ବୁଲୁଛନ୍ତି ଆଉ ଗୋଟେ ହତ୍ୟା ଅଭିଯୋଗରେ ସନ୍ଦିଗ୍ଧ ଅଭିଯୁକ୍ତ ହିସାବରେ ସେଇମାନେ ହିଁ ତାଙ୍କୁ ଧମକଚମ ଦେଉଥିଲେ ବୋଲି ତାଙ୍କ ପୁଅ ଯାହା ଏଫଆଇଆର୍ରେ ଅଭିଯୋଗ କରିଛନ୍ତି ମୁଁ ଦେଖୁଥିଲି ତେଣୁ ସେଠି ପୋଲିସର ନୈତିକତା ବା କର୍ତ୍ତବ୍ୟ ହେଉଛି ପ୍ରଥମେ ଯେଉଁମାନେ ଅଭିଯୁକ୍ତ ଥିଲେ ହତ୍ୟାକାଣ୍ଡରେ ତାଙ୍କୁ ଏପର୍ଯ୍ୟନ୍ତ ଧରିଦେବା ଏବଂ ଏ ଘଟଣା ବି ଆପଣ ଦେଖିଲେ ଯେତେ ଚାର୍ଜକୁ ଘଟିଲାଣି ମୁଁ ଦେଖୁଥିଲି ଏସ୍ପି ମହୋଦୟ ରିପ୍ରେଜେଣ୍ଟେସନ୍ ଗ୍ରହଣ କରନ୍ତି ବର୍ତ୍ତମାନ ସୁଦ୍ଧା ମୁଁ ଭାବୁଛି ଯେତିକି ମୁଦାଲା ଅଛନ୍ତି ସେମାନଙ୍କ ପାଖରେ ବି ପୋଲିସ ପହଞ୍ଚି ପାରିବେ ଇଣ୍ଟ୍ରୋଡ୍ୟୁସନ୍ କରିଥିଲେ ଏପର୍ଯ୍ୟନ୍ତ ବାର ଜଣ ଅଭିଯୁକ୍ତ ଧରା ପଡ଼ିଲେଣି ବର୍ତ୍ତମାନ ସୁଦ୍ଧା ମୁଁ ଜାଣିବି କିନ୍ତୁ ଅନେକ ଗୁଡ଼ିଏ ଅଭିଯୁକ୍ତ ପୋଲିସ ପର୍ଯ୍ୟନ୍ତ ପହଞ୍ଚି ପାରିଲେ ଅଭିଯୋଗ ଯେତେବେଳେ ଏଠି କଥା ହେଉଛି ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ବିରୁଦ୍ଧରେ ଉଠୁଛି
ଏବଂ ଏତଲାକାରୀ ନିଜେ ବି ମଧ୍ୟ ସେ ସମ୍ପର୍କରେ ଦର୍ଶାଇଛନ୍ତି। ସେଠି ଦୁଇଟା କଥା, ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି ବା ଜିରୋ ଟଲରାନ୍ସ କଥା କହୁଛନ୍ତି, ବର୍ତ୍ତମାନ ରାଜ୍ୟ ଇଲେକ୍ସନ କରିବା କଥା, ସେ ପର୍ଯ୍ୟନ୍ତ କଥା କିଛି ଦେଖାଯାଉଛି। ଦ୍ୱିତୀୟ କଥା ହେଉଛି ଯେଉଁ ନୈତିକତାର କଥା ମୁଁ କହୁଥିଲି, ଯେତେବେଳେ ସାଧାରଣ ଜୀବନରେ ଜଣେ ବ୍ୟକ୍ତି ଅଛନ୍ତି ପ୍ରଭାବଶାଳୀ ବ୍ୟକ୍ତି, ତାଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସେ, ସେ ନିଜର ନୈତିକ ଦାୟିତ୍ୱ ହେଉଛି ଯେ ଜନସାଧାରଣରେ ନିଜକୁ ମଧ୍ୟ ପ୍ରମାଣ ଦେବା କଥା। ଆପଣ ସୀତା ସତୀ କି ଅସତୀ କ'ଣ ରାମଚନ୍ଦ୍ର ଜାଣିନଥିଲେ? ଜନସ୍ମୃତିକୁ ସମ୍ମାନ ଦିଆଯାଏ, ସେ ଜଣେ ଆଦର୍ଶ ବ୍ୟକ୍ତି। ଆଚାର୍ଯ୍ୟ ଯେଉଁ କଥା କହୁଛନ୍ତି, ଇଏ କହୁ ଯେଉଁ କଥା କହୁଛନ୍ତି ନୈତିକତା, ଏଠି ନୈତିକତା ଅଛି କି? ମନ୍ତ୍ରୀମାନଙ୍କର ବିଧାୟକମାନଙ୍କର ନୈତିକତା ଅଛି କି? ଏ ପ୍ରଶ୍ନ ବି ଆସୁଛି। ଏଠି ହତ୍ୟା ହେଇଛି ଏବଂ ହତ୍ୟାରେ ଅଭିଯୁକ୍ତ ରହୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା, ତାଙ୍କ ନାଁରେ 302 ଦଫା ଲାଗିଛି, FIR କପିରେ ଉଲ୍ଲେଖ ରହିଛି। ନୈତିକତା ଆଧାରରେ ସେ ଇସ୍ତଫା ଦେବେ? ସେ ପା ନିଜେ କହୁଛନ୍ତି ଯେ ମୁଁ ବ୍ୟକ୍ତିଗତ ଭାବେ ଦେଖିବି ଯେ ଦୋଷୀକୁ କେମିତି ଦଣ୍ଡ ମିଳିବ। ଆଜ୍ଞା, ବିକାଶ ଜେନା କ୍ଷେତ୍ରରେ କ'ଣ ହେଲା? ସେ ତ ଆପଣଙ୍କ କନ୍ଷ୍ଟିଚୁଏନ୍ସିର, ଆପଣଙ୍କ ନିର୍ବାଚନ ମଣ୍ଡଳୀର, ତାକୁ ନ୍ୟାୟ ମିଳିଲା କି? ଇଏ ରାଜନୈତିକ ହିଂସାକାଣ୍ଡ। ରଶ୍ମିରେଖା ମ୍ୟାଡ଼ମ୍ କେମିତି ସାମ୍ନା କରିବେ? ଡବଲ୍ ମର୍ଡ଼ର, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, କେମିତି ସାମ୍ନା କରିବେ? ଦେଖନ୍ତୁ, ଆପଣ ପୂର୍ବରୁ ମଧ୍ୟ ଦେଖିଛନ୍ତି ଯେ ପଞ୍ଚାୟତ ଇଲେକ୍ସନ୍ ସମୟରେ, ଗତ ପଞ୍ଚାୟତ ଇଲେକ୍ସନ୍ ସମୟରେ ମଧ୍ୟ BJP କର୍ମୀମାନଙ୍କୁ ହତ୍ୟାର ଶିକାର, କର୍ମୀମାନେ ହତ୍ୟାର ଶିକାର ହୋଇଥିଲେ। ଏବଂ ଆପଣ ବି ଏ କଥାଟା ବି ମଧ୍ୟ କହିଲେ କି ଆପଣ 2018 ସେ ବିକାଶ ଜେନାଙ୍କ ଘଟଣା ବି ଦେଖିଛନ୍ତି, ଯେଉଁ ପର୍ଯ୍ୟନ୍ତ ପୋଲିସ ଆଜି ହାତ ବାନ୍ଧିକି ବସିଛି। କିନ୍ତୁ ଆମେ କ'ଣ ଭାବିବା, କ'ଣ ଜାଣିବା ଯେ ଏଭଳିଆ ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ଏଠି ଗୁଣ୍ଡା ରାଜ ଚାଲିଛି? କାହା ଇଙ୍ଗିତରେ ଚାଲିଛି? ଏଇ ମନ୍ତ୍ରୀମାନଙ୍କ ଇଙ୍ଗିତରେ ଚାଲିଛି? ଖୋଦ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଠି ନୀରବ ଦ୍ରଷ୍ଟା ଅଛନ୍ତି, ନା ମୁଖ୍ୟମନ୍ତ୍ରୀ କିଛି ଜାଣନ୍ତି ନା ଶୁଣନ୍ତି? ଏଠି ମହିଳାମାନେ ନିର୍ଯାତିତ ହେଉଛନ୍ତି, ଏଠି ଆପଣ ଦେଖିଲେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃତ୍ୱଙ୍କୁ ସେଠି ହତ୍ୟା କରାଗଲା, ଏଠି ଦିବ୍ୟ ସିଂ ଭାବି ତାଙ୍କ ସହଯୋଗୀ ତାଙ୍କୁ ମଧ୍ୟ ନିର୍ମମ ହତ୍ୟା କରାଗଲା। ଜଣେ 75 ଜଣେ 80 ବୟସ୍କ ବୃଦ୍ଧାଙ୍କୁ ତୁମେ ହତ୍ୟା କରୁଛ, ତୁମକୁ ଲଜ୍ଜା ଲାଗୁନାହିଁ? ଖୋଦ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି, କାହିଁକି ତାଙ୍କୁ ହତ୍ୟା କରିବା ପାଇଁ କି ଆପଣ ପଛାଇଲେ ନାହିଁ? ଏଇଥିପାଇଁ ଯେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘୋଟାଲା କଥା ସାମ୍ନାକୁ ଆଣିଥିଲେ, ପ୍ରେସ୍ କନ୍ଫରେନ୍ସ ମାଧ୍ୟମରେ, ପ୍ରେସ୍ ମିଟ୍ ମାଧ୍ୟମରେ ସେ ସାମ୍ନାକୁ ଆଣିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ସ୍ୱଚ୍ଛ ଭାରତରେ ପାଇଖାନାର ଦୁର୍ନୀତି କଥା କୁହନ୍ତୁ, ରାସନ କାର୍ଡ଼ର କଥା କୁହନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆବାଜ ଉଠାଇଥିଲେ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ହୁଅନ୍ତୁ, କାର୍ଯ୍ୟକର୍ତ୍ତା ହୁଅନ୍ତୁ, ଯେଉଁଠି ଆବାଜ ଉଠାଇବେ ତାଙ୍କ ଆବାଜକୁ ତୁମେ ଦମନ କରିବା ପାଇଁ କି ତୁମେ ସେଠି ତାଙ୍କୁ ହତ୍ୟା କରିବ? ଧିକ୍ BJDର ଶାସନ ମୁଖିଆମାନଙ୍କୁ ଧିକ୍କାର ଲାଗୁଛି, ଏଭଳିଆ ନିର୍ଲଜ୍ଜ ଭଳିଆ କାମ ତୁମେ କରୁଛ, ଯେଉଁଠି କେବେ ଆମେ ଚିନ୍ତା ହିଁ କରିନଥିଲୁ ଏଭଳିଆ ଶାନ୍ତିପ୍ରିୟ ରାଜ୍ୟରେ ଗୁଣ୍ଡାଗର୍ଦି ଚାଲିବ, ଦିନ ଦିହିପଡ଼ରେ ଚାଲୁଛି, ଏଠି ବୟସ୍କ ବୃଦ୍ଧାମାନଙ୍କୁ ତୁମେ ହତ୍ୟା କରୁଛ। ଏବଂ ଆପଣ ଯେଉଁ କଥା କହିଲେ କି ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ମୁଁ ତ ଜବାବ ଭାରତୀୟ ଜନତା ପାର୍ଟି ଦେବ, ଇଏ ମୁଁ ଆଗରୁ କହିଲି ନା, ଇଏ ବଳିଦାନ କେବେ ବ୍ୟର୍ଥ ଯିବନି, ଭାରତୀୟ ଜନତା ପାର୍ଟି ଲଢ଼େଇ ଜାରି ରହିବ। ଏବଂ ଆମେ ବି ଚାହିଁବୁ ଯେ ପ୍ରତାପ ଜେନାଙ୍କ ସହିତ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମନ୍ତ୍ରିମଣ୍ଡଳ ବହିଷ୍କାର କରାଯାଉ। ନୈତିକ ଦୃଷ୍ଟିକୋଣରୁ ପ୍ରତାପ ଜେନା ସେଠି ଇସ୍ତଫା ଦିଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟି କେବେ ବି ପଛଘୁଞ୍ଚା ଦେବନି। ଆପଣ ଆଜି ଦେଖିଛନ୍ତି ବ୍ଲକର ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଆଜି ପ୍ରତିବାଦ ବିକ୍ଷୋଭର ସଭା ହେଲା, ଆଗାମୀ ଦିନରେ ଆସନ୍ତାକାଲି ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ପ୍ରତ୍ୟେକ ଥାନା ଆଗରେ ସେ ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ତାପରେ ଆପଣ ଦେଖିବେ SP ଅଫିସ, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଭାରତୀୟ ଜନତା ପାର୍ଟି ସେହିପର୍ଯ୍ୟନ୍ତ କେବେ ବି ଚୁପ୍ରେ ବସିବନି। ଆଜି କୁଳମଣି ବାବୁଙ୍କ ଭଳିଆ ବରିଷ୍ଠ ନେତାଙ୍କୁ ହତ୍ୟା କଲ, କାଲି ଆଉ କାହାକୁ ହତ୍ୟା କରିବ? ମୁଁ ଆବାଜ ଉଠେଇ ବୋଲି ମୋତେ ଆପଣ ହତ୍ୟା କରିବେ? କେତେ ଦିନ ହତ୍ୟା ଚାଲିବ? କେତେ ଦିନ ରକ୍ତମୁଖା ସାଜିବ BJD ଶାସନ? ଏଠି କ'ଣ ଅନ୍ଧାରୀ ଶାସନ ଭାବରେ ଚାଲିଛି କି? ଏଠି ଆପଣ ପଶ୍ଚିମବଙ୍ଗ ବୋଲି ଭାବୁଛନ୍ତି, ମମତା ବାନାର୍ଜୀଙ୍କ ଶାସନ ଭଳିଆ ଆପଣ ଯିଏ ଏଠି ମୁହଁ ଖୋଲିବ ଆପଣ ତାକୁ ହତ୍ୟା କରିବେ, ଆପଣ ତାକୁ ବାଟରୁ ସାଫ୍ କରିଦେବେ, ଆପଣ ଏଠି କ'ଣ ଚଲାଇଛନ୍ତି? ତ ଦେଖନ୍ତୁ, ଯଦି ଆଗାମୀ ଦିନରେ ଏଭଳିଆ କାର୍ଯ୍ୟକ୍ରମ ଜାରି ରହେ ତାହେଲେ ନିଶ୍ଚିତ ଭାବରେ ଆଇନକୁ ଆମେ ହାତ ମୁଠାକୁ ନିଶ୍ଚିତ ଭାବରେ ନେବୁ ଏବଂ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ଆପଣ ସଜାଗ ରୁହନ୍ତୁ। ଇଏ ଛୋଟିଆ କଥା ନୁହେଁ। 2018 ଆପଣ ହତ୍ୟା କଲେ ବିକାଶ ଜେନାକୁ, ଆଜି ପର୍ଯ୍ୟନ୍ତ ପୋଲିସ ନିଷ୍କ୍ରିୟ ସାଜିଛି, କାହିଁକି? କାହା ଇଙ୍ଗିତରେ ଆପଣ, କାହା ନିର୍ଦ୍ଦେଶରେ ଆପଣ ଆଜି ଏଇ କାମ କରୁଛନ୍ତି? ଏଇ କେସ୍ର, ଏଇ ମାମଲାର ଆଇନଗତ ଦିଗକୁ ଆପଣ କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି? କାରଣ ଏଠି ଆଇନମନ୍ତ୍ରୀ ନିଜେ ଆଇନମନ୍ତ୍ରୀଙ୍କ ନାଁ ଆସୁଛି। ଦର୍ଶକ ବାବୁ,
ଗୋଟେ ହେଉଛି ପବ୍ଲିକ ଅର୍ଡର ଆଉ ଗୋଟେ ହେଉଛି ଲ ଆଣ୍ଡ ଅର୍ଡର। ପବ୍ଲିକ ଅର୍ଡର ଯେତେବେଳେ ବିପର୍ଯ୍ୟସ୍ତ ହୁଏ କିନ୍ତୁ ଏଇଟା ଖାଲି ସାଧାରଣ ଆଇନ ଶୃଙ୍ଖଳା କଥା ନୁହେଁ। ଲୋକେ ଭୟଭୀତ ହେଉଛନ୍ତି ଯେତେବେଳେ ବିଲକୁଲ ସମାଜରେ ଭୟଭୀତ ହୁଅନ୍ତି ସେତେବେଳେ ଶାସନ ବ୍ୟବସ୍ଥା ଉପରେ ଭରସା ଟିକିଯାଏ। ଲୋକେ ଯଦି ପୋଲିସକୁ ଭରସାକୁ ନେଇପାରିବେନି, ସରକାରଙ୍କୁ ଭରସାକୁ ନେଇପାରିବେନି, ତାଙ୍କର ଯେଉଁମାନେ ଜନପ୍ରତିନିଧି ଭାବେ ତାଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କ ଉପରେ ବି ଭରସା ରହୁନି, ଏବଂ ଯେଉଁମାନେ ତାଙ୍କର ଦୁର୍ନୀତି କି ଯେକୌଣସି ଲିସେନ୍ସ ଲାଗିଲା ସରକାରଙ୍କର ରହିଲା ତାକୁ ଯଦି ଲୋକଲୋଚନକୁ ଆଣନ୍ତି, ରାଜନୀତି ହିଂସା ଯଦି ସଂଗଠିତ ହୁଏ, ଆପଣ ସେଠି ଦେଖିବେ ଗଣତନ୍ତ୍ର ପ୍ରତି ତା କେ ହେଲେ ସୁରକ୍ଷା ବନିହେ। ଅଲଟିମେଟଲି ଆପଣଙ୍କୁ ଦେଖିବାକୁ ହବ ଲୋକେ ଆପଣଙ୍କ ଉପରେ ଯେଉଁ ଆଶା ଆଉ ଭରସା ସ୍ଥାପନ କରିଛନ୍ତି ତାଙ୍କର ଧନ ଜୀବନର ସୁରକ୍ଷା ଦାୟିତ୍ୱ ହେଉଛି ଆପଣଙ୍କର ଏବଂ ଉତ୍ତରଦାୟିତ୍ୱଟି ହେଉଛି ମୁଖ୍ୟମନ୍ତ୍ରୀଙ୍କର। ଆପଣ ସାଧାରଣତଃ ଯଦି ଦେଖିବାକୁ ଯିବେ ବିଭାଗ ହେଉଛି ଗୃହ ବିଭାଗର ବ୍ୟାପାର ଏବଂ ଗୃହ ବିଭାଗର ଯେହେତୁ ଏଇଟା ହେଉଛି ଚରମ ବିଫଳତା ମାନବ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଲୋକମାନଙ୍କ ଭିତରେ ଆଶ୍ୱାସନା ଦେଇପାରିଲେନି ଯେ ମୋ ରାଜ୍ୟରେ ଓଡ଼ିଶା ଜନସାଧାରଣ ସୁରକ୍ଷିତ। ଲୋକେ ଯେତେବେଳେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଗୋଟେ ପ୍ରମୁଖ ରାଜନୈତିକ ଦଳର ଦୁଇ ଦୁଇ ଜଣ ବରିଷ୍ଠ ସଦସ୍ୟଙ୍କୁ ହତ୍ୟା କରାଯାଉଛି, ସେଠି ସାଧାରଣତଃ ସେଥିରେ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେବା ସ୍ୱାଭାବିକ। ସେ ଆଉ ନିଜକୁ ସୁରକ୍ଷିତ ମଣିବେ ନାହିଁ, ସେଠି ସ୍ୱତଃପ୍ରକୃତ ଭାବରେ ଲୋକଙ୍କ ଭିତରୁ ଯେଉଁ ଅଶାନ୍ତିର ବନ୍ଧି ଆସିବ ବା ଯେଉଁ ଉଦ୍ବେଗ ସୃଷ୍ଟି ହେବ ତାର ଚରମ ପରିଣାମ ସରକାରଙ୍କୁ ହିଁ ଭୋଗିବାକୁ ପଡିବ। ଚରମ ପରିଣାମ ସରକାରଙ୍କୁ ଭୋଗିବାକୁ ପଡିବ। ରଶ୍ମିରେଖା ମ୍ୟାଡମ୍, ଶେଷ କମେଣ୍ଟ ଏଇ ଦିଗ କେସ୍ର ଦିଗକୁ କେମିତି ଦେଖୁଛନ୍ତି? ଦେଖନ୍ତୁ, ଏଠି ଦୋଷୀ ଖସିଯିବ ଏ କଥା ମୁଁ କେବେ ବିଶ୍ୱାସ କରିପାରୁନି, କିନ୍ତୁ ବିଶ୍ୱାସ ଲାଗୁଛି ଏଇଭଳିଆ ଚକ୍ରାନ୍ତରେ ଦୋଷୀ ଖସିଯିବାର ଚାନ୍ସ ଅଛି। କିନ୍ତୁ ଏଠି ପ୍ରତାପ ଜେନା ଖୋଦ ଅଭିଯୁକ୍ତ, ଏଠି ପ୍ରତାପ ଜେନା ନିଜେ ସେଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ପ୍ରୋତ୍ସାହନରେ ଏ ହତ୍ୟାକାଣ୍ଡ ଘଟିଛି ଏବଂ ଏ ହତ୍ୟାକାଣ୍ଡ ଘଟଣା ଗୋଟିଏ ଛୋଟିଆ ଘଟଣା କେବେ ବି ନୁହେଁ ଏବଂ ଆ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ ଜାରି ରଖିଛି। ଯେଉଁ ପର୍ଯ୍ୟନ୍ତ ଦୋଷୀଙ୍କ ବିରୁଦ୍ଧରେ ଏବଂ ପ୍ରତାପ ଜେନାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଛି ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କେବେ ବି ଚୁପ୍ ବସିବନି। ଯେଉଁଭଳିଆ ଭାବରେ ବିଜେଡି ରକ୍ତମୁଖା ଆଜି ସାଜିଛି, ଡର ଲାଗୁଛି ଯେ କେଉଁଠି ନା କେଉଁଠି ଇଏ ସବୁ ପ୍ରକାର ବାବାର ଶ୍ରେୟ କାଳେ ଭାରତୀୟ ଜନତା ପାର୍ଟି ନେଇଯିବ, କାଳେ ସରକାରକୁ ପଳାଇ ଆସି ଗାଦି ସମ୍ଭାଳିଯିବ, ଇଏ ଡର ସେମାନଙ୍କର ରହୁଛି। ସେଥିପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ, ଯେଉଁମାନେ କର୍ମୀମାନେ ହୁଅନ୍ତୁ, ଯେଉଁମାନେ ମୁହଁ ଖୋଲୁଛନ୍ତି ଦୁର୍ନୀତି ଅତ୍ୟାଚାର ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କୁ ନିର୍ମମ ହତ୍ୟା କରାଯାଉଛି, ତାଙ୍କ ମୁହଁ ବନ୍ଦ କରାଯାଉଛି, ତାଙ୍କୁ ଉଠାଇ ନିଆଯାଉଛି, ଏଭଳିଆ ଆଜ୍ଞା ଏ ଓଡ଼ିଶା ମାଟିରେ ଆଉ କେତେ ଦିନ ଚାଲିବ ଏଭଳିଆ କାମ? ନିହାତି ଓଡ଼ିଶା ମାଟିରେ ଆଉ କେତେ ଦିନ ଚାଲିବ? ବହୁତ ବହୁତ ଧନ୍ୟବାଦ ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ଏବଂ ରଶ୍ମିରେଖା ଦାସ ଥିଲେ ଆମ ସହିତ। ବଡ଼ କଥା ହେଉଛି ଆଇନ ଜାଲରେ ଏବେ ଆଇନ ମନ୍ତ୍ରୀ, ବଡ଼ କଥା ଯେ କ'ଣ ହେବ ପୁଲିସର ପରବର୍ତ୍ତୀ କାର୍ଯ୍ୟ ପନ୍ଥା ବା କ'ଣ ହେବ ଆକ୍ସନ, ଇଏ ପ୍ରକୃତରେ ତଦନ୍ତ ପରିସରକୁ ଆସିବେ ନା ଇଏ ପୁଲିସକୁ ହାତ ବରସି କରି ଖସିଯିବେ? ବିକାଶ ଜେନା କେସ୍ରେ ଯାହା ହେଇଥିଲା ଏଠି ବି ସେହି ଘଟଣା ହେବ, ତାପରେ ସମସ୍ତଙ୍କ ନଜର ରହିଛି, କାରଣ ଇଏ ଡବଲ ମର୍ଡ଼ରର ଘଟଣା ଆଉ ଇଏ ରାଜନୈତିକ ହିଂସାକାଣ୍ଡର ଘଟଣା। ରୋକଠୋକୁ ଏଠି ରଖୁଛି, ନମସ୍କାର।